ଏମ୍ସ ଚୟ ପିପିଲି ନିର୍ବାଚନୀ ହିଂସାରେ ଆହତ କର୍ମୀଙ୍କୁ ଭେଟିଲେ ବିଜେପି ରାଜ୍ୟସଭାପତି ସମୀର ମହାନ୍ତି। ବିଜେପି କର୍ମୀ ମନୋରଞ୍ଜନ ବରାଳ ଏବଂ ସତ୍ୟବାଦୀ ଚୟନୀଙ୍କୁ ଭେଟିଛନ୍ତି। ଉଭୟଙ୍କ ଅବସ୍ଥା ଗମ୍ଭୀର ରହିଛି। ଶାସକ ଦଳ ଯେଉଁ ଜନ ଆକ୍ରୋଶର ଶିକାର ହେଉଛି ତାକୁ ପ୍ରତିହତ କରିବା ପାଇଁ ଲୋକଙ୍କ ସ୍ୱରକୁ ଚପାଇବା ପାଇଁ ଆକ୍ରମଣ କରୁଛି ବୋଲି କହିଛନ୍ତି ବିଜେପି ରାଜ୍ୟସଭାପତି। ଏପରିକି ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଆକ୍ରମଣ ହେଉଥିବା ବିଜେପି ରାଜ୍ୟସଭାପତି ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ଉପନିର୍ବାଚନ ବୈତରଣୀ ପାର ହେବା ନେଇ ଶାସକ ଦଳ ଭୟର ବାତାବରଣ ସୃଷ୍ଟି କରୁଛି ବୋଲି ସମୀର ମହାନ୍ତି ଅଭିଯୋଗ କରିଛନ୍ତି। ନିର୍ବାଚନରେ ଏହାର ଉତ୍ତର ସାଧାରଣ ଜନତା ଦେବେ ବୋଲି ସମୀର ମହାନ୍ତି କହିଛନ୍ତି। ଇଏ କ'ଣ, ଇଏ କି ସଙ୍କେତ ଦେବା ପାଇଁ ଚାହୁଁଛନ୍ତି? ସମ୍ପୂର୍ଣ୍ଣ ରୂପେ ଇଏ ହିପୋକ୍ରେସି କରୁଛନ୍ତି। ଗୋଟେ ପଟେ କହୁଛନ୍ତି ଯେ ଅହିଂସାକୁ ସ୍ଥାନ ଦେବା ପାଇଁ ସମ୍ବିଧାନର ପ୍ରିଆମ୍ବୁଲରେ, ଆଉ ଗୋଟେ ପଟେ ତିରିଶ କେସ୍ରେ ଜଞ୍ଜୁ ହେଇ ପିପିଲି ଉପନିର୍ବାଚନ ଜିତିବା ପାଇଁ ସୌଜନ୍ୟମୂଳକ ସାକ୍ଷାତ ଯାହା ନାଁରେ 30 କେସ୍, ଯୁଧିଷ୍ଠିର ସାମନ୍ତରାୟଙ୍କ ଭାଇ ସେ ଆସୁଛନ୍ତି। ଆଉ ଗତକାଲି ରାତିରେ ଯେଉଁ ୱାରେଣ୍ଟି ଯଦି ତୁମେ ଗିରଫ କରିବ, ତୁମେ ସେ ୱାରେଣ୍ଟିକୁ ଗିରଫ କଲେ ସବୁ ଦଳର ତ ଯିଏ କ'ଣ, ଖାଲି ବିଜୁ ଜନତା ଦଳର ବିଜେପିର ୱାରେଣ୍ଟି ଯିଏ ଅଛନ୍ତି, ଓଲ୍ଡ ୱାରେଣ୍ଟ ଅଛି, ତାଙ୍କୁ ଗିରଫ କରିବ ଆଉ ବିଜୁ ଜନତା ଦଳ ଛାଡ଼ିଦେବ? ଇଏ ପକ୍ଷପାତିତା ସମ୍ପୂର୍ଣ୍ଣ ରୂପେ, ଆଉ ନାଲି ଆଖି ଦେଖେଇକି ଭୋଟ ନେବା ପାଇଁ ବସିବ? ଇଏ ତ ଗଣତନ୍ତ୍ରରେ ବର୍ଜନୀୟ। ନିଶ୍ଚିତ ରୂପେ ଇଏ ଯାହା ପରିପ୍ରକାଶ କରୁଛି, ଯେଉଁଭଳି ଭାବରେ ମନୋରଞ୍ଜନ ବରାଳକୁ ଆଉ ସତ୍ୟବାଦ ଚୟନିକୁ ଏଠି ଆକ୍ରମଣ କରିଛନ୍ତି, ମାନେ ଅତ୍ୟନ୍ତ ଗମ୍ଭୀର ଅଛି ସ୍ଥିତି। ଦେଖନ୍ତୁ, ଗଣତନ୍ତ୍ରରେ ପ୍ରତିବାଦ ହେଉଛି, ଜନତା ନିଷ୍ପତ୍ତି ନେବେ, କିନ୍ତୁ ଇଏ ଯେଉଁ ଧମକେଇକି ପୁଲିସକୁ ହାତ ବାରିଶ କରିକି ଭୋଟ ନେବାର ଯେଉଁ ଯୋଜନା କରୁଛନ୍ତି, ଇଏ ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ।